ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଆୟୋଜିତ ସମାବେଶରେ ହଜାର ହଜାର ରାମଭକ୍ତ ଯୋଗ ଦେଇଥିଲେ। ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ତୁରନ୍ତ ପ୍ରତିଷ୍ଠା କରିବା ନେଇ ଦାବି କରିଛନ୍ତି। କୋଟି କୋଟି ହିନ୍ଦୁଙ୍କ ଭାବାବେଗ ପ୍ରତି ସୁପ୍ରିମକୋର୍ଟ ଅଣଦେଖା କରିଚାଲିଛନ୍ତି। ତୁରନ୍ତ ବିଚାରଣା କରିବା ପରିବର୍ତ୍ତେ ଦିନ ଗଡ଼ାଇ ଚାଲିଛନ୍ତି। ରାମ ମନ୍ଦିର ନିର୍ମାଣ ଓ ହିନ୍ଦୁଙ୍କ ପ୍ରତି ଷଡ଼ଯନ୍ତ୍ର ଚାଲିଛି। ନ୍ୟାୟାଳୟ ମଧ୍ୟ ନ୍ୟାୟ ଦେବାରେ ବିଳମ୍ବ କରୁଛି, ଏହାକୁ ପରିଷଦ ନିନ୍ଦା କରିଛି। ଏହାକୁ ଗୁରୁତ୍ୱ ଦେଇ ତୁରନ୍ତ ଫଇସଲା କରିବାକୁ ଦାବି କରିଛନ୍ତି। धर्मसभाओं का आयोजन किया गया था, उसी क्रम में आज का यहाँ आयोजन था। आज के इस आयोजन के माध्यम से हम संदेश देना चाहते हैं भारत सरकार को कि आप लोग के डे टू डे हियरिंग के लिए सुप्रीम कोर्ट में सॉलिसिटर जनरल के माध्यम से अनुरोध करें कि राम जन्मभूमि का मसला प्रतिदिन सुना जाए और उसका निर्णय शीघ्र आवे। एक संदेश, और दूसरा संदेश ये है कि जनमानस जितनी तेजी के साथ अयोध्या के मंदिर के लिए लालायित है, वो हम बताना चाहते हैं कि लोग ये न मान के चलें कि अयोध्या का मुद्दा छोड़ दिया गया है। लोगों के मन में बार बार ये जिज्ञासा होती है कि अयोध्या में मंदिर बनेगा कि नहीं बनेगा। इस सरकार के पांच साल हाथों के कोर्ट में भी आठ वर्ष हो गए, हाथों से मुझे कह दिया कि हमारी प्राथमिकता नहीं है। अगर सुप्रीम कोर्ट ये कहता कि हम सुनने वाले हैं तो शायद हम इतना सभाएं करके और जनमत संग्रह न करते, लेकिन उनका हमारी ये प्राथमिकता नहीं। हमारी प्राथमिकताएं कुछ और हैं, तो हम ये जानना चाहते हैं कि आपकी प्राथमिकताएं क्या हैं और इस देश के 100 करोड़ लोगों के मन की प्राथमिकता क्या है। यदि उसकी अनदेखी आप करेंगे तो कहीं ना कहीं भारत के संविधान ने नागरिकों को जो मौलिक अधिकार दिए हैं उस मौलिक अधिकार की मंशा के विरुद्ध सुप्रीम कोर्ट जा रहा है। यदि सुप्रीम कोर्ट कहता है हमारी प्राथमिकता नहीं है तो दुनिया में हम कहाँ जाएंगे। इसलिए मंदिर निर्माण का मार्ग प्रशस्त होना चाहिए, चाहे कोर्ट के रास्ते प्रशस्त हो, चाहे पार्लियामेंट के रास्ते प्रशस्त हो। इतना बड़ा जो जनज्वार उठ रहा है वो मंदिर के लिए उठ रहा है, ये संदेश हमें इसके लिए हाँ, ये भी ये सरकार का विषय है। हमने सरकार से कहा है कि आप अध्यादेश ला सकते हैं तो अध्यादेश लाइए, आप विधेयक ला सकते हैं तो विधेयक लाइए। आपके मन में ये शंका हो कि नहीं ये गिर जाएगा तो गिरने दीजिए ना। जामडा पंचायत ଆମ ଆଗକୁ ଆମେ ରାମ ମନ୍ଦିର ବନେଇବା ପାଇଁ ଆମେ ଚେଷ୍ଟା କରିଛୁ। ଆମେ ବିଶ୍ୱ ହିନ୍ଦୁ ପରିଷଦକୁ ଆମେ ବଜେଇ ରଖିବା ପାଇଁ ଏତିକି କରିବା ପାଇଁ ଯାଉଛୁ ଯେ ଏପର୍ଯ୍ୟନ୍ତ ଆମର ରାମ ମନ୍ଦିର ବନା ହେଇନାହିଁ। କାହିଁକିନା ଆମେ ଏତିକି ଗର୍ବ ଅନୁଭବ କରୁଛୁ ଯେ ଆମ ରାମ ମନ୍ଦିର ହେଉନାହିଁ। ଆମର ବିଶ୍ୱ ହିନ୍ଦୁ ପରିଷଦ କ'ଣ ପାଇଁ ଅଛନ୍ତି, ଆମର ବିଶ୍ୱ ହିନ୍ଦୁ କାର୍ଯ୍ୟକର୍ତ୍ତାମାନେ କ'ଣ ପାଇଁ ଅଛନ୍ତି। କାହିଁକିନା ଆମେ ଏତିକି କହିବା ପାଇଁ ଚାହୁଁଛୁ ଯେ ଆମ ରାମ ମନ୍ଦିର କାହିଁକି ହଉ ନାହିଁ। ଅଯୋଧ୍ୟାରେ ଆମ ରାମ ମନ୍ଦିର ଯେମିତି ହେଲେ ବି ଆମେ କରିବୁ। କୁମାର ପ୍ରଧାନ, ପ୍ରାନ୍ତ ସଂଗଠନ ମନ୍ତ୍ରୀ, ବିଶ୍ୱ ହିନ୍ଦୁ ପରିଷଦ, ପଶ୍ଚିମ ଓଡ଼ିଶା। କ'ଣ ପାଇଁ ବିଶ୍ୱ ହିନ୍ଦୁ ସଭା? ଆପଣମାନେ ସମସ୍ତେ ଜାଣିଛନ୍ତି 2019 ସେପ୍ଟେମ୍ବର 27 ତାରିଖରେ ଆମେ ଯେଉଁ ଅପେକ୍ଷା କରିଥିଲୁ ଯେ ରାମ ଜନ୍ମଭୂମି ମନ୍ଦିର ନିର୍ମାଣ ପାଇଁ ନ୍ୟାୟାଳୟ ହିନ୍ଦୁମାନଙ୍କ ସପକ୍ଷରେ ଦେବ, କିନ୍ତୁ ଅନ୍ତରାଷ୍ଟ୍ରୀୟ ଷଡ଼ଯନ୍ତ୍ର ଏବଂ ଭାରତବର୍ଷର ଜୟଚନ୍ଦ୍ରମାନଙ୍କର ଶିକାରୀ ହୋଇକରି ନ୍ୟାୟାଧୀଶ ତାଙ୍କର ମତ ପରିବର୍ତ୍ତନ କଲେ ଏବଂ ରଞ୍ଜନ ଗୋଗୋଇ ଯେତେବେଳେ ନ୍ୟାୟାଧୀଶ ଆସିଲେ ଆମେ ଭାବିଥିଲୁ ଯେ ସହଜ ଏବଂ ସରଳ ଭାବରେ ହୋଇଯିବ, କିନ୍ତୁ ସେ ଯେଉଁ ପ୍ରକାର ହେୟ ଜ୍ଞାନ କଲେ ରାମ ମନ୍ଦିର ଉପରେ ପ୍ରକ୍ରିୟା ଲାଗିଲା ଯେ ଏମାନଙ୍କ ଦ୍ୱାରା ହୋଇପାରିବନି। ଆମର ସୁପ୍ରିମକୋର୍ଟକୁ ଭର୍ସନା ନାହିଁ, ସମ୍ମାନ ଅଛି, ଲେକିନ୍ ହିନ୍ଦୁ ସମାଜ ଧୈର୍ଯ୍ୟଚ୍ୟୁତ ହୋଇଛି। ପୂଜ୍ୟ ସାଧୁସନ୍ଥମାନଙ୍କ ହିସାବରେ ଯୋଜନା କ୍ରମରେ ସାରା ଭାରତବର୍ଷରେ ହିନ୍ଦୁମାନଙ୍କର ଜନଜାଗରଣ ହେଉ ଏବଂ ସରକାର ଏବଂ ନ୍ୟାୟାଳୟ ଉପରେ ଏକ ଚାପ ପଡ଼ୁ, ସେହି ଦୃଷ୍ଟିରୁ ସାରା ଦେଶରେ ଏହି ପ୍ରକାର ହିନ୍ଦୁ ସମ୍ମିଳନୀ ଗୁଡ଼ାକ କରାହେଉଛି। ଉଭୟ କୋର୍ଟ ଓ କେନ୍ଦ୍ର ସରକାରଙ୍କ ଉପରେ ଚାପ ସୃଷ୍ଟି କରିବାକୁ ହିନ୍ଦୁ ସମାବେଶ ଆୟୋଜନ କରାଯାଉଛି। ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି କୁହାଯାଉଛି। ପଣ୍ଡା, କୋରାପୁଟ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକାରୀ ସଭାପତି ଅଛି। ଆଜି ଜୟପୁରଠାରେ ଏକ ବିରାଟ ହିନ୍ଦୁ ସମ୍ମିଳନୀର ଆୟୋଜନ କରାଯାଇଛି। ଏହି ଉପଲକ୍ଷେ ଆୟୋଜନ କରାଯାଇଛି ଯେ ଆଗାମୀ ଶୀତକାଳୀନ ଅଧିବେଶନରେ ଅଯୋଧ୍ୟାଠାରେ ରାମ ତମ୍ବୁ ତଳେ ପୂଜା ପାଉଛନ୍ତି। ଏ ଯେ ଆସନ୍ତା ଶୀତକାଳୀନ ଅଧିବେଶନରେ ଦେଶରେ ଅର୍ଡ଼ିନାନ୍ସ ହେଉ, ସାଂସଦମାନଙ୍କ ଦ୍ୱାରା ଏ ବିଲ୍ ପାରିତ ହେଉ, ଆଉ ସେଇଠି ରାମ ଜନ୍ମଭୂମି ଅଯୋଧ୍ୟାଠାରେ ରାମଙ୍କର ଭବ୍ୟ ମନ୍ଦିର ନିର୍ମାଣ କରାଯାଉ, ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ଆଜି ଯେଉଁ ହିନ୍ଦୁ ସମାବେଶ ଡକାଯାଇଥିଲା, ଏହିପରି ହିନ୍ଦୁ ସମାବେଶ
ସାରା ଭାରତବର୍ଷରେ 500 ଜାଗାରେ ଡକାଯାଇଛି ଏବଂ ଜୟପୁରରେ ମଧ୍ୟ ଏହିପରି ଗୋଟେ ହିନ୍ଦୁ ସମାବେଶ ଡକାଯାଇଥିଲା। ଏହି ହିନ୍ଦୁ ସମାବେଶରେ ଆମର ଋଷିକେଶର ଜଣେ ସାଧୁ ଉପସ୍ଥିତ ଥିଲେ। ସେ ତାଙ୍କ ନାଁ ହେଉଛି ମହାମଣ୍ଡଳେଶ୍ୱର ଅଖିଳେଶ୍ୱର ନନ୍ଦ ଗିରି ମହାରାଜ। ସେ ତାଙ୍କର ଭବ୍ୟ ଭାଷଣ ରଖିଥିଲେ। ଆମର ମୂଳ ଲକ୍ଷ୍ୟ ହେଲା ଯେ ଏଇ ଯେଉଁ ସୁପ୍ରିମକୋର୍ଟ ଯେଉଁ ମନ୍ଦିର ନିର୍ମାଣ ପାଇଁ ଦୀର୍ଘ 30 ବର୍ଷ ଗଡ଼େଇ ନେଇଛି, 1992 ଆଜି ପର୍ଯ୍ୟନ୍ତ କେସ୍ ଯେଉଁ ଚାଲିଛି ଆଉ ଡେଟ୍ ପରେ ଡେଟ୍ ଗଡ଼େଇ ନେଉଛି, ଏହା ସୁପ୍ରିମକୋର୍ଟରେ ତୁରନ୍ତ ଫଇସଲା କରାଯାଉ। ଯଦି ସୁପ୍ରିମକୋର୍ଟରେ ଏହା ଫଇସଲା କରାଯାଉନି, ଆଗାମୀ ଶୀତକାଳୀନ ଅଧିବେଶନରେ ଏହା ବିଲ୍ ପାସ୍ କରି ତୁରନ୍ତ ଅଯୋଧ୍ୟାଠାରେ ଭବ୍ୟ ଶ୍ରୀରାମଙ୍କର ଭବ୍ୟ ମନ୍ଦିର ନିର୍ମାଣ କରାଯାଉ। ଏହା ହେଉଛି ଆମର ମୂଳ ଲକ୍ଷ୍ୟ। ଆଜି ଡକାଯାଇଥିଲା ଏଇଠି ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରାୟ 50,000 ଲୋକ, ବନବାସୀ, ଜନସାଧାରଣ, ମହିଳା, ସାଧାରଣ ବର୍ଗ ସମସ୍ତେ ଉପସ୍ଥିତ ଥିଲେ। ଏ ସମସ୍ତଙ୍କର ମୂଳ ଲକ୍ଷ୍ୟ ହେଲା ଯେ ଆମର ଅଯୋଧ୍ୟାଠାରେ ରାମ ଜନ୍ମଭୂମି ଅଯୋଧ୍ୟାଠାରେ ଶ୍ରୀରାମଙ୍କର ମନ୍ଦିର ନିର୍ମାଣ କରାଯାଉ। କୋରାପୁଟରୁ ଜୋସ୍ନା ରାଉଳଙ୍କ ରିପୋର୍ଟ, ମେଟ୍ରୋ ଟିଭି।